ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି May 13 ସୋମବାର 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେହି ଭଲ ପାଇବା ସେହି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକି ନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। No. 1 ମୁମ୍ବାଇ ଇଣ୍ଡିଆନ୍ସ IPL ବାର୍ର ବିଜେତା ଚେନ୍ନାଇ ସୁପର କିଙ୍ଗସ୍କୁ ହରାଇ ରଚିଲା ଇତିହାସ। ମୁମ୍ବାଇ ଇଣ୍ଡିଆନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦ୍ୱାଦଶ ସଂସ୍କରଣର ବିଜେତା ହୋଇଛି। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ରବିବାର ଚେନ୍ନାଇ ସୁପର କିଙ୍ଗସ୍କୁ 1 ରନ୍ରେ ହରାଇ IPLରେ ଚତୁର୍ଥ ଥର ବିଜୟୀ ହୋଇ ଇତିହାସ ରଚିଛି। ଜୋରଦାର ବୋଲିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍କୁ ପରାଜିତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥରକୁ ମିଶାଇ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ଥର ଲାଗି ଚମ୍ପିୟନ ହୋଇଛି। ପୂର୍ବରୁ 2013, 2015 ଓ 2017ରେ IPL ବିଜେତା ହୋଇଥିଲା ମୁମ୍ବାଇ। No. 2 ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବାତ୍ୟା ଫନିରେ ସମ୍ପୂର୍ଣ୍ଣ ଅତିମାତ୍ରାରେ ଘର ଭାଙ୍ଗିଥିଲେ ମିଳିବ ପକ୍କା ଘର। ବାତ୍ୟା ଫନିରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ ପକ୍କା ଘର, ଅତିମାତ୍ରାରେ ଘର ଭାଙ୍ଗିଥିଲେ ବି ପକ୍କା ଘର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆସନ୍ତା 15ରୁ ଘର ଭଙ୍ଗା ନେଇ ଆକଳନ ଆରମ୍ଭ ହେବ। ଏହା ପୂର୍ବରୁ ଗତକାଲି ରାଜ୍ୟ ସରକାର ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଫନି ରାଜ୍ୟରେ 5,08,476 ଘର ଭାଙ୍ଗିଛି। ଏବେ ସମ୍ପୂର୍ଣ୍ଣ ଘର କିମ୍ବା ଅତିମାତ୍ରାରେ ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ମିଳିବ ବୋଲି ରାଜ୍ୟ ସରକାର ରବିବାର ଘୋଷଣା କରିଛନ୍ତି। No. 3 ଷଷ୍ଠ ପର୍ଯ୍ୟାୟ 69 ସିଟ୍ରେ 60% ମତଦାନ ହିଂସା ମଧ୍ୟରେ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ, UPରେ ସବୁଠୁ କମ୍। ସମଗ୍ର ଦେଶରେ 7 ରାଜ୍ୟରେ 69 ସିଟ୍ରେ ଷଷ୍ଠ ପର୍ଯ୍ୟାୟରେ ମତଦାନ ସମ୍ପନ୍ନ ହୋଇଛି। ସନ୍ଧ୍ୟା 7 ସୁଦ୍ଧା ପ୍ରାୟ 60% ମତଦାନ ହୋଇଛି। ମତଦାନ ସମୟରେ ପଶ୍ଚିମବଙ୍ଗର ଅନେକ ଜାଗାରେ ହିଂସା ଘଟିଛି। ବାକି ଦେଶର ଅନ୍ୟ ଜାଗାରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି। ଗତ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟରେ ମଧ୍ୟ ପଶ୍ଚିମବଙ୍ଗରେ ସର୍ବାଧିକ ପ୍ରତିଶତ ମତଦାନ ହୋଇଥିବା ବେଳେ UPରେ ସବୁଠାରୁ କମ୍ ମତଦାନ ହୋଇଛି। ପଶ୍ଚିମବଙ୍ଗରେ 80.16% ମତଦାନ ହୋଇଥିବା ବେଳେ ଦିଲ୍ଲୀରେ 53.37% ଭୋଟିଂ ହୋଇଛି। No. 4 ଆନ୍ଧ୍ରରେ ବସ୍ ଜୀବ ମୁହାମୁହିଁ, 15 ମୃତ। ବେଙ୍ଗାଲୁରୁ ହାଇଦ୍ରାବାଦ ଜାତୀୟ ରାଜପଥ 44 ଆନ୍ଧ୍ରପ୍ରଦେଶ କନ୍ନୁଲ ଜିଲ୍ଲାର ଭେଲଦୁର୍ତ୍ତିଠାରେ ଶନିବାର ସନ୍ଧ୍ୟାରେ ମର୍ମନ୍ତୁଦ ଦୁର୍ଘଟଣା ଘଟି 15 ଜଣଙ୍କ ମୃତ୍ୟୁ ଘଟିଛି। ଏକ ବସ୍ ଗୋଟିଏ ଜିପ୍ ସହ ମୁହାମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 9 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଆଉ 6 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ବସ୍ଟି ଗୋଟିଏ ବାଇକ୍ ସହ ଦୁର୍ଘଟଣାକୁ ଏଡ଼ାଇବାକୁ ଯାଇ ସାମ୍ନାପଟୁ ଆସୁଥିବା ଜିପ୍ ସହ ମୁହାମୁହିଁ ଧକ୍କା ହୋଇଥିଲା। ସମସ୍ତ ମୃତଙ୍କ ଗଡ଼ୱାଲ ଜିଲ୍ଲାର ରାମପୁର ଗ୍ରାମର ଏବଂ ସେମାନଙ୍କ ଏକ ବିବାହ ପ୍ରସ୍ତାବର କଥାବାର୍ତ୍ତା ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। No. 5 ଫନି ତାଣ୍ଡବରେ ମୃତ୍ୟୁ ସଂଖ୍ୟା 64 ବୃଦ୍ଧି, ପୁରୀରେ ସର୍ବାଧିକ 39 ଜଣଙ୍କର ମୃତ୍ୟୁ। ଫନି ତାଣ୍ଡବରେ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଫନିରେ ବାତ୍ୟା ପ୍ରଭାବରେ ସରକାରୀ ସ୍ତରରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 64 ପହଞ୍ଚିଛି। ଏହି ସଂଖ୍ୟା ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବାତ୍ୟା ଫନି ତାଣ୍ଡବରେ ସରକାରୀ ମୃତ୍ୟୁ ସଂଖ୍ୟା 64 ପହଞ୍ଚିଥିବା ବେଳେ ପୁରୀରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 39 ପହଞ୍ଚିଛି। No. 6 ପାଇଲଟଙ୍କ ଦୁଃସାହସିକ ବିମାନ ଅବତରଣ, ଟଳିଲା ବଡ଼ ଦୁର୍ଘଟଣା, ବଞ୍ଚିଲା 87 ଯାତ୍ରୀଙ୍କ ଜୀବନ। ମିଆଁମାର ମାଣ୍ଡାଲେ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ରବିବାର ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। ଲୋକଙ୍କ ନିଶ୍ୱାସ ସେହି ସମୟରେ ଥମି ଯାଇଥିଲା ଯେତେବେଳେ ନ୍ୟାସନାଲ୍ ଏୟାରଲାଇନ୍ସର ଏକ ବିମାନ ପଛ ଚକା ଜରିଆରେ ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନରେ 82 ଯାତ୍ରୀ ଏବଂ 7 କ୍ରୁ ସଦସ୍ୟ ଥିଲେ। ସବୁ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବିମାନ ବନ୍ଦରର ମୁଖପାତ୍ର କ୍ୟୋ ସେନ୍ କହିଛନ୍ତି ଯେ ପାଇଲଟ ଅବତରଣ ପୂର୍ବରୁ କଣ୍ଟ୍ରୋଲ ଟାୱାରକୁ ଜଣାଇ ଦେଇଥିଲେ ଯେ ସେ ବିମାନ ଆଗ ଚକାକୁ ଖୋଲି ପାରୁନାହାନ୍ତି। ବିମାନ ଅବତରଣର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ବିମାନଟି କେମିତି ଅବସ୍ଥାରେ ଅବତରଣ କରିଛି। No. 7 ଫନି ସ୍ଥିତି ସମୀକ୍ଷା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଇଣ୍ଟର ମିନିଷ୍ଟେରିଆଲ କେନ୍ଦ୍ରୀୟ ଦଳ। ଫନି ତାଣ୍ଡବରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜ ନେତୃତ୍ୱରେ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଇଣ୍ଟର ମିନିଷ୍ଟେରିଆଲ କେନ୍ଦ୍ରୀୟ ଦଳ। 11 ଜଣିଆ ଏହି କେନ୍ଦ୍ରୀୟ ଦଳ ଦୁଇ ଭାଗ ହୋଇ ଫନି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଟିମ୍ ଏ ଟିମ୍ ବି ଭିନ୍ନ ଭିନ୍ନ ସ୍ଥାନ ବୁଲି ସମୀକ୍ଷା କରିବେ। May 13 ଟିମ୍ ଏ ସର୍ବାଧିକ କ୍ଷତି ହୋଇଥିବା ପୁରୀ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ 14 କଟକ ଓ ଖୋର୍ଦ୍ଧା ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିବେ। ଭୁବନେଶ୍ୱର ମହାନଗର May 15 ଅନୁଧ୍ୟାନ କରିବ କେନ୍ଦ୍ରୀୟ ଦଳ। କେନ୍ଦ୍ରୀୟ ଦଳ ଫନି ପ୍ରଭାବିତ ଅଞ୍ଚଳର ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ କ୍ଷୟକ୍ଷତି ନେଇ ବୈଠକରେ ଆଲୋଚନା କରିବେ। No. 8 ପଶ୍ଚିମବଙ୍ଗରେ ମିଳିଲା ବିଜେପି କର୍ମକର୍ତ୍ତାଙ୍କ ଶବ, ଅନ୍ୟ 2 ଜଣଙ୍କୁ ଗୁଳି ହତ୍ୟା ପଛରେ ତୃଣମୂଳ କଂଗ୍ରେସର ହାତ। ପଶ୍ଚିମବଙ୍ଗରେ କ୍ରମାଗତ ଭାବେ ରାଜନୈତିକ ହିଂସା ଜାରି ରହିଛି। ପୁଣିଥରେ 2 ଜଣ ବିଜେପିର କର୍ମକର୍ତ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଓ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏତଦ୍ବ୍ୟତୀତ ଗତ ରାତିରେ ଜଣେ ବିଜେପି କାର୍ଯ୍ୟକର୍ତ୍ତା ରୋମନ ସିଂହଙ୍କ ଶବ ମିଳିଛି। ଏହାପରେ ସେହି ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଏହି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଶବ ଝାଡ଼ଗ୍ରାମର ଗୋପୀ ବଲ୍ଲଭପୁର ଅଞ୍ଚଳରେ ମିଳିଛି। ଏହି ହତ୍ୟା ଘଟଣା ପଛରେ ତୃଣମୂଳ କଂଗ୍ରେସର ହାତ ଥିବାର ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେପି ସିଧାସଳଖ ଟିଏମ୍ସିକୁ ଦାୟୀ କରିଥିବା ବେଳେ ପୁଲିସ୍ କିନ୍ତୁ ଏକଥାକୁ ଅସ୍ୱୀକାର କରିଛି। ପୁଲିସ୍ କହିଛି ଯେ ରୋମନ ସିଂହ ପୂର୍ବରୁ ରୋଗଗ୍ରସ୍ତ ଥିଲେ। ନମ୍ବର 9, ଏ ବର୍ଷ ଶୀଘ୍ର ଆସିବ ମୌସୁମୀ, ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ ଛୁଇଁବ କେରଳ। ଏଥର ଶୀଘ୍ର ଆସିବ ମୌସୁମୀ, ଜୁନ୍ 10 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଶୀଘ୍ର ଆସିବା ନେଇ ସୂଚନା ଦେଇଛନ୍ତି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। 22ରେ ମିଳିଥିବା ସୂଚନା ଅନୁଯାୟୀ ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ଜୁନ୍ 1 ତାରିଖରେ ଏହା କେରଳ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ଦେଶରେ ପାଖାପାଖି 4 ମାସ ଧରି ମୌସୁମୀ ଅନୁଭବ ହେବ। ପ୍ରଥମ ଭାଗରେ ତାମିଲନାଡୁର ବିଭିନ୍ନ ଅଞ୍ଚଳ ଛୁଇଁବା ପରେ ଜୁନ୍ 5 ତାରିଖରେ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାକୁ ଛୁଇଁବ। ଜୁନ୍ 10 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ନମ୍ବର 10, ଓଡ଼ିଶା ପୁନଃନିର୍ମାଣ କେନ୍ଦ୍ର ସରକାରଙ୍କ ପ୍ରମୁଖ ଭୂମିକା ରହିବ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଫନି ପ୍ରଭାବିତ ଓଡ଼ିଶାର ପୁନଃନିର୍ମାଣ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କର ପ୍ରମୁଖ ଭୂମିକା ରହିବ। ଏଥିପାଇଁ ଭାରତ ସରକାରଙ୍କର ଅଧିକାରୀମାନେ ରାଜ୍ୟ ସରକାରଙ୍କର ଅଧିକାରୀଙ୍କ ସହ କାନ୍ଧକୁ କାନ୍ଧ ମିଳାଇ କାମ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆୟୋଜିତ କରାଯାଇଥିଲା। ବୈଠକରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଉପସ୍ଥିତ ରହି ଓଡ଼ିଶାର ପୁନରୁଦ୍ଧାର କାର୍ଯ୍ୟର ସ୍ଥିତି ଓ କେନ୍ଦ୍ର ସରକାରଙ୍କ ସହଯୋଗ ନେଇ ଆଲୋଚନା କରିଥିଲେ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 100 କୋଟି ଟଙ୍କାର ସହାୟତା ଦେଲା ଓଡ଼ିଶା ଖଣି ନିଗମ। ବାତ୍ୟା ଫନିରେ ପ୍ରଭାବିତ କ୍ଷତିଗ୍ରସ୍ତ ସହାୟତା ପୁନରୁଦ୍ଧାର ପାଇଁ ଚାରିଆଡୁ ବଢ଼ି ଚାଲିଛି ସହାୟତାର ହାତ। ଅନେକ ସରକାରୀ ବେସରକାରୀ ସଂସ୍ଥା ସହିତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଅର୍ଥ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଓଡ଼ିଶା ଖଣି ନିଗମ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ 100 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଶିଳ୍ପ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା, ପରିଚାଳନା ନିର୍ଦ୍ଦେଶକ ଆର୍ ଭିନିଲ୍ କ୍ରିଷ୍ଣା ଓ ଅର୍ଥ ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ରବିବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି 100 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ନମ୍ବର 12, କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ନବୀନ ପଟ୍ଟନାୟକଙ୍କ ସହ କଥା ହେଲା କଂଗ୍ରେସ। କେନ୍ଦ୍ରରେ ସରକାର ଗଢ଼ିବା ପାଇଁ କଂଗ୍ରେସ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ନିର୍ବାଚନୀ ପରବର୍ତ୍ତୀ ମେଣ୍ଟ ନେଇ କଥା ହେଉଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ମଧ୍ୟରେ କଂଗ୍ରେସର କେନ୍ଦ୍ରୀୟ ନେତୃବର୍ଗ ଏହି କଥାବାର୍ତ୍ତା କରିଥିବା ଖବର ସରବରାହ ସଂସ୍ଥା INS ପ୍ରକାଶ କରିଛି। ସେହିଭଳି ତେଲେଙ୍ଗାନାର TRS, ଆନ୍ଧ୍ରପ୍ରଦେଶ YSR କଂଗ୍ରେସ ସହ ମଧ୍ୟ କଂଗ୍ରେସ ଔପଚାରିକ ଭାବେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 13, ଲୋକମାନଙ୍କୁ ଜହ୍ନରେ ବୁଲାଇବା ପାଇଁ ପ୍ଲାନ୍ କରୁଛି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଆମାଜନ୍ର ମାଲିକ ଜେଫ୍ ବୋଜୋସ୍ ଏବେ ଚନ୍ଦ୍ର ପର୍ଯ୍ୟନ୍ତ ଜିନିଷ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ସେ ଲୋକମାନଙ୍କୁ ମଧ୍ୟ 2024 ଭିତରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବକୁ ବୁଲାଇ ନେବାକୁ ଚାହୁଁଛନ୍ତି। ୱାଶିଂଟନ୍ର DC ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ବ୍ଲୁ ଅର୍ଜିନ୍ର ବ୍ଲୁ ମୁନ୍ ଯାନ ଜରିଆରେ ସେ ଜହ୍ନକୁ ଯିବାର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି କି ଗତ 3 ବର୍ଷରୁ ସେ ଏହି ଯୋଜନା ଉପରେ କାମ କରୁଥିଲେ। ବୋଜୋସ୍ କହିଥିଲେ ଯେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ 21 କିଲୋମିଟର ଏକ ପଡ଼ିଆ ରହିଛି। ଏହି ପଡ଼ିଆରେ ପ୍ରଚୁର ପରିମାଣରେ ପାଣି ଓ ବରଫ ରହିଛି, ଏହା ସହିତ ସେଠାରେ ସୂର୍ଯ୍ୟ କିରଣ ମଧ୍ୟ ପଡ଼ୁଛି। ନମ୍ବର 14, ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରବିବାରରେ ଭୋଟ ଗ୍ରହଣ କରୁଥିବାରୁ ଲୋକମାନଙ୍କ ମଧ୍ୟରେ ବହୁ ମାତ୍ରାରେ ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ବଡ଼ ବଡ଼ ନେତା ଓ ସେଲିବ୍ରିଟିମାନେ ମଧ୍ୟ ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରୁଛନ୍ତି। ଏସବୁ ଭିତରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ମଧ୍ୟ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀର ନିର୍ମାଣ ଭବନରେ ଥିବା ପୁଲିଂ ବୁଥ୍ରେ ପତ୍ନୀଙ୍କ ସହ ଭୋଟ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ନମ୍ବର 15, ପୁଣି ଥରେ ଶତ୍ରୁ ସହ ଲଢ଼ିବାକୁ ପ୍ରସ୍ତୁତ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଭାରତର ବୀର ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପୁଣି ଥରେ ଶତ୍ରୁ ବିରୋଧରେ ଲଢ଼େଇ କରିବା ପାଇଁ ମୈଦାନକୁ ଓହ୍ଲାଇ ସାରିଛନ୍ତି। ରାଜସ୍ଥାନର ସୁରତଗଡ଼ ଏୟାରବେସ୍ରେ ରବିବାର ୱିଙ୍ଗ କମାଣ୍ଡର ଅଭିନନ୍ଦନ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏବେ ସେ ଶୀଘ୍ର ନିଜର ଲଢୁଆ ବିମାନ ଉଡ଼ାଇବେ। ନମ୍ବର 16, ଛୁଟି କଟାଇବା ପାଇଁ ରାଜୀବ ଗାନ୍ଧୀ INS ବିରାଟ ବ୍ୟବହାର କରିବା କଥା କ'ଣ ପାଇଁ କହିଥିଲେ ତାହା ସ୍ପଷ୍ଟ କଲେ ମୋଦି। ଏକ ନିର୍ବାଚନୀ ସଭାରେ ଯୋଗ ଦେଇ ଦିବଂଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ INS ବିରାଟରେ ଛୁଟି କଟାଇଥିଲେ ବୋଲି କହିଥିଲେ ମୋଦି। ତାଙ୍କର ଏଭଳି ବୟାନ ଆସିବା ପରେ କଂଗ୍ରେସ ତାଙ୍କୁ ପାଲଟା ଆକ୍ରମଣ କରି ବାୟୁସେନା ବିମାନକୁ ମୋଦି ଟ୍ୟାକ୍ସି କରିସାରିଲେଣି ବୋଲି କହିଥିଲେ। ତେବେ ଏତେ ସବୁ ବାଦ ବିବାଦ ପରେ ମଧ୍ୟ ମୋଦି ନିଜର ବୟାନକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ନମ୍ବର 17, ସମସ୍ତଙ୍କୁ ଭୋଟଦାନ ଲାଗି ଅପିଲ କରୁଥିବା ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ କଲେ ନାହିଁ ମତଦାନ। ରବିବାର ଷଷ୍ଠ ପର୍ଯ୍ୟାୟ ମତଦାନ ଥିବାବେଳେ ଅନେକ ବଡ଼ ବଡ଼ ନେତା ଓ ଅଭିନେତା ପୋଲିଂ ବୁଥ୍କୁ ଯାଇ ମତଦାନ କରିଥିବା ଦେଖାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଭିଣୋଇ ରବର୍ଟ ଭଦ୍ରା ଦିଲ୍ଲୀରେ ମତଦାନ କରିଥିବା ବେଳେ ପ୍ରିୟଙ୍କାଙ୍କ ପୁଅ ମତଦାନ କରିନଥିବା ଜଣାପଡ଼ିଛି। ପ୍ରିୟଙ୍କାଙ୍କ ପୁଅ ରୋହନକୁ 19 ବର୍ଷ ହୋଇସାରିଥିବା ବେଳେ ସେ ଚଳିତ ବର୍ଷ ନିଜର ପ୍ରଥମ ମତଦାନ କରିଥାନ୍ତେ, କିନ୍ତୁ ତାଙ୍କୁ ପରିବାର ସହ
ଦେଖିବାକୁ ମିଳିନଥିଲା। ନମ୍ବର 18 ଏୟାର ଷ୍ଟ୍ରାଇକ୍କୁ ନେଇ କହୁ କହୁ ବଡ଼ ଭୁଲ କରିଦେଲେ ମୋଦି, ସୋସିଆଲ ମିଡିଆରେ ହେଲେ ସମାଲୋଚନାର ଶିକାର। ନ୍ୟୁଜ୍ ନେସନକୁ ସାକ୍ଷାତକାର ଦେଇ ଏୟାର ଷ୍ଟ୍ରାଇକ୍ ବିଷୟରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ପ୍ରାୟ ସବୁ ଜନସଭାରେ ଏୟାର ଷ୍ଟ୍ରାଇକ୍ ବିଷୟରେ କହି ଭୋଟ୍ ମାଗୁଥିବା କଥା ବିପକ୍ଷ ଦଳ ଅଭିଯୋଗ କରିଆସୁଥିବା ବେଳେ ପୁଣି ଥରେ ମୋଦି ଏୟାର ଷ୍ଟ୍ରାଇକ୍ ବିଷୟରେ ଆଲୋଚନା କରିଥିବା ଦେଖାଯାଇଥିଲା। କିନ୍ତୁ ଏହି ଆଲୋଚନା ସମୟରେ ସେ ଯେଉଁ ଭୁଲ କରିଦେଲେ ତାହାକୁ ନେଇ ମୋଦିଜୀ ଏବେ ସମାଲୋଚନାର ଶିକାର ହୋଇଛନ୍ତି। ନମ୍ବର 19 ମତଦାନ ପରେ ପ୍ରିୟଙ୍କା ଗାନ୍ଧୀଙ୍କ ବୟାନ, ଏହା ଦେଶକୁ ବଞ୍ଚାଇବାର ନିର୍ବାଚନ, ବିଜେପି ହାରିବା ସୁନିଶ୍ଚିତ। 2019 ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଅନେକ ହେଭି ୱେଟ୍ ନେତାଙ୍କୁ ମତଦାନ କରୁଥିବାର ଦେଖିବାକୁ ମିଳିଛି। ଏ ମଧ୍ୟରେ ଅଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ନିଜର ସ୍ୱାମୀ ରବର୍ଟ ଭଦ୍ରାଙ୍କ ସହ ଦିଲ୍ଲୀରେ ମତଦାନ କରିଥିଲେ ପ୍ରିୟଙ୍କା। ମତଦାନ ପରେ ସେ ନିଜର ବିପକ୍ଷ ଦଳକୁ ସମାଲୋଚନା କରିବା ଭୁଲି ନଥିଲେ। ଦିଲ୍ଲୀରେ ଆମ ଆଦମୀ ପାର୍ଟି ସହ କଂଗ୍ରେସ ଗଣ୍ଠବନ୍ଧନ କରିଥିଲେ କୌଣସି ଲାଭ ମିଳିନଥାନ୍ତା, ନିଜକୁ ଦିଲ୍ଲୀର ଝିଅ ବୋଲି କହି ମତଦାନମାନେ ଭୋଟ୍ ଦେଇ ବିପକ୍ଷ ଦଳକୁ ଉଚିତ ଜବାବ ଦେବେ ବୋଲି ପ୍ରିୟଙ୍କା ଭଦ୍ରା କହିଛନ୍ତି। ନମ୍ବର 20 ମତଦାନ ଅଧିକାର ସାବ୍ୟସ୍ତ କରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ ରବିବାର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ଭବନରେ ହୋଇଥିବା ସ୍ୱତନ୍ତ୍ର ମତଦାନ କେନ୍ଦ୍ରରେ ନିଜର ପତ୍ନୀଙ୍କ ସହ ଆସି ଭୋଟ୍ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ମତଦାନ କରିଛନ୍ତି ରାମନାଥ କୋବିନ୍ଦ। ଏହା ପୂର୍ବରୁ ରାଷ୍ଟ୍ରପତି ଥିବା ପ୍ରଣବ ମୁଖାର୍ଜୀ ଗଣତନ୍ତ୍ରର ଏହି ପର୍ବରେ ମହାପର୍ବରେ ନିଜକୁ ସାମିଲ କରିନଥିଲେ। ନମ୍ବର 21 ରୁଷୀୟ SF-400 ବିକଳ୍ପ ଭାବେ ଭାରତକୁ ଥାର୍ଡ ବିକ୍ରୟ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରସ୍ତାବ। ରୁଷ ନିର୍ମିତ S-400 ବିକଳ୍ପ ଭାବେ ଭାରତକୁ ଟର୍ମିନାଲ ହାଇ ଅଲ୍ଟିଚ୍ୟୁଡ୍ ଏରିଆ ଡିଫେନ୍ସ ଥାର୍ଡ ଏବଂ ପାର୍ଟିୟର୍ଡ ଆଡଭାନ୍ସ କ୍ୟାପାବିଲିଟି PAC-3 କ୍ଷେପଣାସ୍ତ୍ର ପ୍ରତିକ୍ରିୟା ସିଷ୍ଟମ ବିକ୍ରୟ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ରସ୍ତାବ ଦେଇଛି। କିଛି ସପ୍ତାହ ତଳେ ଟ୍ରମ୍ପ ପ୍ରଶାସନ ଏହି ଅଫର୍ ଦେଇଥିବା ଜଣାପଡ଼ିଛି। କିନ୍ତୁ ରୁଷ ସହ ରାଜିନାମା ହେବାର ବହୁ ବର୍ଷ ପରେ ନିକଟ ଭବିଷ୍ୟତରେ S-400 ହାସଲ କରିବାକୁ ଯାଉଥିବା କଥା ଭାରତ କହିଛି। ରୁଷଠାରୁ ଏହାକୁ ଖରିଦ କଲେ ଭାରତ ଉପରେ ଯୁକ୍ତରାଷ୍ଟ୍ର ଆମେରିକା କଟକଣା ଲଗାଇବାର ସମ୍ଭାବନା ଥିଲା। ଗତ ସେପ୍ଟେମ୍ବର ମାସରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ ମଧ୍ୟରେ 2+2 ବୈଠକ ବସିବା ପରେ କଟକଣା ପ୍ରତ୍ୟାହାର କରିବାକୁ ଆମେରିକା ରାଜି ହୋଇଥିଲା। ନମ୍ବର 22 ସୋପିଆଁରେ ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ। ଜାମ୍ମୁ ଓ କାଶ୍ମୀର ସୋପିଆଁ ଜିଲ୍ଲା ଅନ୍ତର୍ଗତ ହିନ୍ଦ ସୀତାଫଡ଼ା ଅଞ୍ଚଳରେ ଆତଙ୍କବାଦୀ ଓ ନିରାପତ୍ତା ବଳ ମଧ୍ୟରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ଘଟଣାରେ 2 ଆତଙ୍କବାଦୀ ନିହତ ହୋଇଥିବା ଖବର ମିଳିଛି। କିନ୍ତୁ ଏ ସଂକ୍ରାନ୍ତରେ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇନାହିଁ। ଦୁଇପକ୍ଷ ମଧ୍ୟରେ ଏବେ ମଧ୍ୟ ଗୁଳି ବିନିମୟ ଚାଲିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ଉଦ୍ଧାର କରାଯାଇଛି। ନମ୍ବର 23 ମହାନଦୀ ଶୁଣାଣି July 13 ଘୁଞ୍ଚିଲା। ମହାନଦୀ ଜଳ ବିବାଦ ମାମଲା ଶୁଣାଣି July 13 ଘୁଞ୍ଚି ଯାଇଛି। ବାତ୍ୟା ଫନି ଯୋଗୁଁ ଚଳିତ ମାସ ପ୍ରଥମ ସପ୍ତାହରେ 2 ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ପ୍ରତିନିଧି ଦଳ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିପାରିନାହାନ୍ତି କି ବୈଠକ ମଧ୍ୟ ହୋଇପାରିନାହିଁ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏମ୍ ଖାନବିଲକରଙ୍କ 3 ଖଣ୍ଡପୀଠରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ଓ ଛତିଶଗଡ଼ ପକ୍ଷରୁ ବରିଷ୍ଠ ଆଇନଜୀବୀ AK ଗାଙ୍ଗୁଲି ସମ୍ପର୍କରେ ଅବଗତ କରାଇବା ସହ ସ୍ଥାନ ପରିଦର୍ଶନ ଓ ବୈଠକ ପାଇଁ ଖଣ୍ଡପୀଠଙ୍କଠାରୁ 1 ସମୟ ଲୋଡ଼ିଥିଲେ। ଖଣ୍ଡପୀଠ ଉଭୟ ରାଜ୍ୟ ଆବେଦନ ଶୁଣିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି July 13 ଧାର୍ଯ୍ୟ କରିଛନ୍ତି। ନମ୍ବର 24 ବିଶ୍ୱର ସବୁଠୁ ବଡ଼ ଦୂରବୀକ୍ଷଣ ଯନ୍ତ୍ର ନିର୍ମାଣ କରୁଛି ଭାରତ, ନାସାର ହବଲ୍ ଟେଲିସ୍କୋପ୍ ଠାରୁ ବି ଉନ୍ନତ। ଭାରତ ବିଶ୍ୱର ସବୁଠାରୁ ବଡ଼ ଦୂରବୀକ୍ଷଣ ଯନ୍ତ୍ର 30-meter ଟେଲିସ୍କୋପ୍ର ନକ୍ସା ପ୍ରସ୍ତୁତ କରିବା ସହ ଏହାର ନିର୍ମାଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହା ନାସାର ହବଲ୍ ସ୍ପେସ୍ ଟେଲିସ୍କୋପ୍ ଠାରୁ 12 ଅଧିକ କ୍ଷମତା ବିଶିଷ୍ଟ ବୋଲି ଜଣାପଡ଼ିଛି। ଓଲି ନେହେରୁ ବିଜ୍ଞାନ କେନ୍ଦ୍ରଠାରେ ଗୁରୁବାର ହୋଇଥିବା ବିଜ୍ଞାନ ସମାବେଶରେ TMT ସହଯୋଗୀ ନିର୍ଦ୍ଦେଶକ ଏନ୍ ରାମପ୍ରକାଶ କହିଛନ୍ତି ଏହି ପ୍ରକ୍ରିୟା ଦୂରବୀକ୍ଷଣ ନିୟନ୍ତ୍ରଣ ପଦ୍ଧତି ସଫ୍ଟୱେୟାର ଏବଂ ଯନ୍ତ୍ରାଂଶ ନିର୍ମାଣରେ ଭାରତର ବଡ଼ ଭୂମିକା ରହିଛି। ଇଣ୍ଟର ୟୁନିଭର୍ସିଟି ଫର୍ ଆଷ୍ଟ୍ରୋନମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ପୁନେରେ କାର୍ଯ୍ୟରତ ରାମପ୍ରକାଶ କହିଛନ୍ତି ଏହାର ନିର୍ମାଣ ପ୍ରକ୍ରିୟା ଏହି ବର୍ଷ ଆରମ୍ଭ ହୋଇଯିବ ଏବଂ ଏହାର ନିର୍ମାଣ କାର୍ଯ୍ୟ 2019-30 ଶେଷ ହେବ। ଏହା ଥରେ କାର୍ଯ୍ୟକ୍ଷମ ହୋଇଗଲେ ବିଶ୍ୱର ବଡ଼ ନକ୍ସା ଯୋଗାଇବାରେ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 25 ଆସନ୍ତା 24 ମଧ୍ୟରେ ରାଜ୍ୟର ଏହି ସମସ୍ତ ଜିଲ୍ଲାରେ ରହିଛି କାଳବୈଶାଖୀ ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆସନ୍ତା 24 ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଜିଲ୍ଲାର 1-2 ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର।
ନମ୍ବର 26 ପାକିସ୍ତାନକୁ ପୁଣି ଉଡ଼ିବ ଭାରତୀୟ ବିମାନ। ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ତିକ୍ତ ହେବାର କାରଣରୁ ବେଶ କିଛି ଦିନ ଧରି ବନ୍ଦ ରହିବା ଦ୍ୱିପାକ୍ଷିକ ବିମାନ ଉଡ଼ାଣକୁ ପୁଣି ଥରେ ଆରମ୍ଭ ହେବ। ଆସନ୍ତା ମେ 15 ପାକିସ୍ତାନର ଏହି ନିଷ୍ପତ୍ତିର ସମୀକ୍ଷା କରିବ ବୋଲି ସୂଚନା ମିଳିଛି। କିନ୍ତୁ ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଭାରତରେ ଚାଲିଥିବା ସାଧାରଣ ନିର୍ବାଚନ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ନାହିଁ। ନମ୍ବର 27 ଏଥର ନିର୍ବାଚନରେ ପ୍ରେମର ବିଜୟ ହେବ କହିଲେ ରାହୁଲ ଗାନ୍ଧୀ। ରବିବାରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦିଲ୍ଲୀରେ ଭୋଟ ଦେଇଛନ୍ତି। ଭୋଟ ଦେଇସାରିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। ରାହୁଲ କହିଛନ୍ତି ପ୍ରଧାନମନ୍ତ୍ରୀ ନିର୍ବାଚନର ପ୍ରଚାର ବେଳେ ଘୃଣାର ପରିବେଶ ସୃଷ୍ଟି କରିଥିବା ବେଳେ କଂଗ୍ରେସ ପ୍ରେମ ଓ ଭଲ ପାଇବା ଜରିଆରେ ଲୋକଙ୍କ ନିକଟବର୍ତ୍ତୀ ହୋଇଛି। ଏଥର ନିର୍ବାଚନରେ ପ୍ରେମର ବିଜୟ ହେବ ଏଥର ନିର୍ବାଚନର 3-4 ପ୍ରସଙ୍ଗରେ ଲଢ଼ା ଯାଉଛି। କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠାଇଛି ତାହା ଦଳର ଫାଇଦା ପାଇଁ ନୁହେଁ, ବରଂ ଲୋକଙ୍କ ଫାଇଦା ପାଇଁ ଉଦ୍ଦିଷ୍ଟ। ଏହି ପ୍ରସଙ୍ଗଗୁଡ଼ିକ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବେକାରୀ, ଏହାପରେ ଚାଷୀ ଓ ବିମୁଦ୍ରାକରଣ ଭଳି ପ୍ରସଙ୍ଗ ମଧ୍ୟ ରହିଛି। ନମ୍ବର 28 ଚୀନ ଆମେରିକା ବାଣିଜ୍ୟ ଲଢ଼େଇ ଏବେ ଚାପରେ ଭାରତ। ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ଜୋରଦାର ହେବାର ଲାଗିଛି। ଚୀନକୁ ଆମେରିକାକୁ ରପ୍ତାନୀ ହେଉଥିବା $200 ବିଲିୟନ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 10%-25%କୁ ଆମେରିକା ବଢ଼ାଇ ସାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ନେଇ ଧମକ ଦେବାର ଦିନକ ପରେ ଆମେରିକା ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିଛି। ଚୀନ ଆମେରିକାକୁ ବର୍ଷକୁ ପ୍ରାୟ $300 ବିଲିୟନ ସାମଗ୍ରୀ ରପ୍ତାନୀ କରିଥାଏ। ଚୀନର ସମସ୍ତ ଆମଦାନୀ ଉପରେ ଶୁଳ୍କ ବଢ଼ାଇବାକୁ ଟ୍ରମ୍ପ କହିଥିବାରୁ ଆଗାମୀ ଦିନରେ $300 ବିଲିୟନ ମୂଲ୍ୟର ଚୀନର ରପ୍ତାନୀ ଉପରେ ଆମେରିକା ଶୁଳ୍କ ଲଗାଇପାରେ। ଆମେରିକାର ଏହି ପଦକ୍ଷେପକୁ ଚୀନ ଦୃଢ଼ ବିରୋଧ କରିବା ସହିତ ଯେସାକୁ ତେସା ନୀତିରେ ଆମେରିକାର ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ଆଶଙ୍କା ରହିଛି। ନମ୍ବର 29 ଦୁର୍ଘଟଣାରେ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ଗୁରୁତର ଆହତ। ସଡ଼କ ଦୁର୍ଘଟଣାରେ ହାସ୍ୟ ଅଭିନେତା ସଲିଲ ମିତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେ କାର୍ରେ କରଞ୍ଜିଆରୁ ଭୁବନେଶ୍ୱର ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 2 20 ଜାତୀୟ ରାଜପଥ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। କାର୍ ସାମ୍ନାକୁ ହଠାତ୍ ଏକ ଗାଈ ପଳାଇ ଆସିବାରୁ ଏହି ଦୁର୍ଘଟଣା ଘଟିଥିଲା। ଗାଈକୁ ଦେଖି ଡ୍ରାଇଭର ଜୋରରେ ବ୍ରେକ୍ ଦେବାରୁ କାର୍ଟି ଓଲଟି ପଡ଼ିଥିଲା। ନମ୍ବର 30 କେବଳ ନିଜ କଥା ଭାବନ୍ତି, ଦେଶର ଲୋକମାନଙ୍କ ପାଇଁ ସ୍ୱର ଉଠାନ୍ତି ନାହିଁ କହିଲେ କଙ୍ଗନା ରନୱତ। ଏଭଳି ବୟାନ ପରେ ପ୍ରତିକ୍ରିୟା ରଖିଲେ ରଣବୀର କପୁର। କିଛିଦିନ ତଳେ ବଲିଉଡ୍ର ଅଭିନେତ୍ରୀ କଙ୍ଗନା ରନୱତ ଅଲିଆ ଭଟ୍ଟ ଏବଂ ଅଭିନେତା ରଣବୀର କପୁରଙ୍କୁ ନେଇ ଟାର୍ଗେଟ୍ କରିଥିବାକୁ ସମାଲୋଚନା କରିଥିଲେ। ଫିଲ୍ମ ଛଡ଼ା ଏମାନେ ଦେଶର କଥାକୁ ଭାବୁନାହାନ୍ତି ବୋଲି କଙ୍ଗନା ଆରୋପ ଲଗାଇଥିଲେ। ସୋସିଆଲ ମିଡିଆ ଏବଂ ବିଭିନ୍ନ ସାକ୍ଷାତକାରରେ କଙ୍ଗନା ଏହି 2 ଟାର୍ଗେଟ୍ କରି ସ୍ୱାର୍ଥପର ବୋଲି କହିଥିଲେ। କାମ ପଡ଼ିଲେ ଦେଶର କଥା ଏମାନଙ୍କର ମନେ ପଡ଼େ ବୋଲି କହିଥିଲେ କଙ୍ଗନା। ଏହାସହ ନିଜକୁ ସବୁ ସୁବିଧା ମିଳୁଥିବାରୁ ଏମାନେ ଦେଶର ଜନତାଙ୍କ ବିଷୟରେ ଭାବୁନଥିବା କଥା କଙ୍ଗନା କହିଥିଲେ। ତାଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ କଙ୍ଗନାଙ୍କ ବୟାନ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ରଣବୀର। ରଣବୀର କହିଥିଲେ ଯେ ମୋତେ ଯାହା ବି ପ୍ରଶ୍ନ କରାଯାଏ ମୁଁ ତାର ଉତ୍ତର ନିଶ୍ଚୟ ଦିଏ, କିନ୍ତୁ ମୋର ଏ ବିଷୟରେ କୌଣସି ଉତ୍ତର ଦେବାର ନାହିଁ। ଲୋକେ ଯାହା କହିବା କଥା କୁହନ୍ତୁ, ମୁଁ ଜାଣିଛି ମୁଁ କ'ଣ ଏବଂ ମୁଁ କ'ଣ କରୁଛି ବୋଲି କହିଥିଲେ ରଣବୀର କପୁର। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଶେୟାର କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା, ଏବଂ ଗୋଟେ ଏନକରେଜ୍ ପାଇଁ ଗୋଟେ ଲାଇକ୍ କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଟା ରଖିବା, ପୁଣି ନେଇଆସିବି ଲାଟେଷ୍ଟ ଅପଡେଟ୍ ଡେଲି। ସେପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।